ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଭିତ୍ତିଭୂମିର ଅଭାବ, ଗୋଟିଏ କୋଠରୀରେ ପାଠ ପଢ଼ା, ନଳକୂପ ଖରାପ, ଶୌଚାଳୟରେ ଝୁଲୁଛି ତାଲା, ଏଭଳି ଅବ୍ୟବସ୍ଥାର ଚିତ୍ର ଆସିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଚାଲିଛି। ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, ଫଳରେ ଏଠାରେ ଗୋଟିଏ କୋଠରୀରେ ପାଠପଢ଼ା ଚାଲୁଛି। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ବାରଣ୍ଡାରେ ବସୁଥିବା ବେଳେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀଙ୍କୁ ଗୋଟିଏ ଶ୍ରେଣୀ ଘରେ ଶିକ୍ଷାଦାନ କରାଯାଉଛି। ସେପରି ପାଞ୍ଚଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ତାଲା ଲଗେଇକରି ବନ୍ଦ କରିଦେଇଛୁ ସାର। ଆମ ସ୍କୁଲରେ ସାର ମାନେ ବି ନେଇ ନା କମ୍ ଅଛନ୍ତି ସାର। ଆମକୁ ବେଶୀ ଅସୁବିଧା ହେଉଛି ପଢ଼ିବାରେ। ଆଉ ସାର ଫ୍ୟାନ୍ ନେଇ ନା ସାର, ବହୁତ ଗରମି ଦେଉଛି, ଖରା ମାସ ବି ପଳେଇ ଆସୁଛନ୍ତି ସାର। ଫିର୍ ତାପରେ ବେଞ୍ଚ ବି ନେଇ ନା ସାର, ରୁମ୍ ମାନେ ବି ବହୁତ କମ୍ ଅଛି ସାର। ଆମକୁ ବେଶୀ ଅସୁବିଧା ହେଉଛି, ଆଉ ବସି ବି ନେଇପାରୁ। ଅନ୍ୟ ପକ୍ଷରେ ଗ୍ରୀଷ୍ମ ତାତିରେ ନଳକୂପ ଖରାପ ଥିବା ବେଳେ ଛାତ୍ରଛାତ୍ରୀମାନେ ଅନ୍ୟ ନଳକୂପ ଯାଇ ଲାଇନ୍ ଲାଗି ପାଣି ପିଉଛନ୍ତି। ସେହିଭଳି ଶୌଚାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଚିଲିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 272 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମାତ୍ର 4 ଜଣ ଶିକ୍ଷକଙ୍କୁ ନେଇ ସ୍କୁଲ ଚାଲିଛି। ସେହିପରି ଶ୍ରେଣୀ ଗୃହରେ ବିଜୁଳି ନଥିବା ବେଳେ ଛାତର ରଡ଼ ଦିଶିଲାଣି ଏବଂ ବେଞ୍ଚ ଡେସ୍କ ସବୁ ଭାଙ୍ଗି ଯାଇଛି। ବିଗତ 2 ବର୍ଷ ହେଲା ନୂଆ ସ୍କୁଲ ଗୃହ ନିର୍ମାଣ ଚାଲିଛି, ହେଲେ ଏପର୍ଯ୍ୟନ୍ତ ସରିନାହିଁ। ସେପରି ନଳକୂପ ଖରାପ ଥିବା ବେଳେ ଶୌଚାଳୟରେ ଝୁଲୁଛି ତାଲା। 8 କ୍ଲାସ୍ ଅଛି ଆଜ୍ଞା, ମାଷ୍ଟର 4 ଅଛନ୍ତି। ଶିଶୁ ପାଣି ଅସୁବିଧା ଅଛି, ପିଲା ଛୁଆ ପାଣି ପିଇ ଯିବାଟା ଅସୁବିଧା ହେଉଛି। ପାଖକେ ଗଲେ ମନା କରୁଛନ୍, ଟଏଲେଟ୍ ବି ଅଛି, ମାତ୍ର ପାଣି ଅଭାବ ଯୋଗୁଁ ତାଲା ବନ୍ଦ ପଡ଼ିଛି। ବେଲେ ସ୍କୁଲ ଘରଟା ପ୍ରକୃତରେ ଗୋଟେ ସ୍କୁଲ ଏରିଆ ବୋଲି ନେଇ ଲାଗବାରେ, ଖୋଲା ଅଛି ସବୁଆଡ଼େ। ସେ ଘର ମାନେ ବି ତିଆରି ହେଇଛି, କେତେଟା ଅଧୁରା ଅଛେ, କେତେଟା ତା ଆମର କାଣା ହେଇଛି, ତାର ଭଙ୍ଗା ରୁଜା ହେଇକରି ତ ମାଷ୍ଟର ଅଛନ୍ 9 ରହିବା କଥା, ସେନ 4 ଜଣ ଅଛନ୍, 8 କ୍ଲାସ୍ କ୍ଲାସ୍ ରୁମ୍ ବି ଏତେ ସର୍ଟେଜ ଯେ ସେନ ଡବଲ ଟିବଲ ବି ବସେଇକରି ତାମାନେ ଆଡ଼ଜଷ୍ଟ କରୁଛନ୍ ଆଜ୍ଞା। ଆମର ତ ଏତେ ଅସୁବିଧା ହେଉଛି। ତାପରେ ପାଣି ନେଇନ, ଯେ ନଳକୂଆ ଗୋଟେ ଥିଲା, ସେ ନଳକୂଆରେ ତାମାନେ ଏଇଟା ସେ ମଟର ଫଟର ଗୋଟେ ଲାଗିଥିଲା, ସେ ମଟର ତଳେ ପଡ଼ିଯାଇଛେ, ଯାହାଫଳରେ କି ପାଣି ନେଇ ପାରବାର ହେଲା। ଆମର ଦୁର୍ଗା ପୂଜା ଆଗରୁ ଗୋଟେ ଥର ଆମେ କମ୍ପ୍ଲେନ୍ ଦେଇଥିଲୁ, ଆଉ ଏବର ପଦେ ସେ ତାମାନେ ସମାଧାନ ବି ନେଇ ପାରୁନି। ବହୁତ ସମସ୍ୟା ଅଛି ଚିଲିଗୁଡ଼ା ସ୍କୁଲର, ବହୁତ ସମସ୍ୟା ଅଛି। ତୁମର ବାଉଣ୍ଡରୀ ସମସ୍ୟା ଅଛି, ପାଣି ସମସ୍ୟା ଅଛି, କ୍ଲାସରୁମ୍ ସମସ୍ୟା ଅଛି, ମାଷ୍ଟର ସମସ୍ୟା ଅଛି। 8 କ୍ଲାସ୍ ଅଛେ, 4 ମାଷ୍ଟର ଅଛନ୍, ସ୍କୁଲ ପୁରା ବନ୍ଦ ହେଇଯାଇଥିଲା। ଏବେ ଯେନ୍ ସ୍କୁଲ ସ୍ୱାଭାବିକ ହେବାର ଲାଗି ବହୁତ ଅସୁବିଧା ହେଉଛେ, ଫ୍ୟାନ୍ ନାହିଁ, ଇଲେକ୍ଟ୍ରି ନାହିଁ, ସବୁ ପ୍ରକାରର ଅସୁବିଧା ହେଉଛି। ଚିଲିଗୁଡ଼ା ହାଇସ୍କୁଲର ବହୁତ ବାତାବରଣ ଖରାପ ଅଛି। ଉନ୍ନତମାନର ଶିକ୍ଷାଦାନ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଟଙ୍କା କେଉଁ ଦିଗରେ ଖର୍ଚ୍ଚ ହେଉଛି ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।